यात्रा असते मला ते ତାପରେ ପାଣି ସେପଟ ପଡେଇଲା ନା ଏଟା ଆସିବ ହେଇଗଲା କୋଉ ଗାଡ଼ି ଭିତରେ ଯିବ କୋଉ ମିଶନ ଗାଡ଼ି ଯିବ ସେ ଭିତରେ ଗଲା ଗଲା ନା ଗଲା ସବୁ କାମ କଲେ ସେ ଯୋଉଠି ରଖା ପୁରା କାମ କଲେ 7ଟା ନା 8ଟା ଗାଡ଼ି କାମ କଲେ ଏଠି ଜଣେ ସେଠି ଜଣେ ସେଠି ଜଣେ ସେଠି ଜଣେ ସେଠି ଜଣେ ପାଇଲୁ ନାହିଁ କେତେ ଦୂର କେତେ ଫୁଟ ପଳେଇଯିବ आनी अपने